ମୁନ୍ନା ହେଲିକପ୍ଟର ନେଲା ରାଞ୍ଚର ଜୀବନ। ଅଳ୍ପ ଦାମରେ ହେଲିକପ୍ଟର ବନେଇବା ଥିଲା ରାଞ୍ଚ ଅରବ ଶେଖ ଇସମାଇଲର ସ୍ୱପ୍ନ। ସପ୍ତମ ପାସ୍ କରିଥିବା ଇସମାଇଲ ତିଆରି କରୁଥିଲେ ମୁନ୍ନା ହେଲିକପ୍ଟର। ତାଙ୍କୁ ପ୍ରଭାବିତ କରିଥିଲା ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଆହ୍ୱାନ। ସ୍ୱାଧୀନତା ଦିବସରେ କରିଥାନ୍ତେ ଉଡ଼ାଣର ପ୍ରଥମ ପ୍ରଦର୍ଶନ। ଅସାବଧାନତା ଯୋଗୁଁ ଅକାଳରେ ଲିଭିଗଲା ପ୍ରତିଭାବାନ ରାଞ୍ଚର ଜୀବନ। ଘଟଣାଟି ଘଟିଛି ମହାରାଷ୍ଟ୍ରର ଜବତମାଲ ଜିଲ୍ଲା ପୁଲସବାଙ୍ଗି ନାମକ ଗାଁରେ। ସେଠାରେ ରହୁଥିବା 24 ବର୍ଷୀୟ ସପ୍ତମ ପାସ୍ ଯୁବକ ଶେଖ ଇସମାଇଲକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତେବେ ଇସମାଇଲ ହୁଏତ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପରେ ଦେଶ ବିଦେଶରେ ଆହୁରି ଚର୍ଚ୍ଚାର କାରଣ ପାଲଟିଥାନ୍ତେ, କାହିଁକିନା ସେଦିନ ସେ ନିଜ ହାତ ତିଆରି ଏକ ହେଲିକପ୍ଟର ଉଡ଼ାଣର ସର୍ବସାଧାରଣରେ ପ୍ରଦର୍ଶନ କରି ତାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାନ୍ତେ। ଦୀର୍ଘ 2 ବର୍ଷ ହେବ ଯେଉଁ ହେଲିକପ୍ଟର ତିଆରି କରିବା କାମରେ ସେ ଲାଗିଥିଲେ, ସେଥିରେ ତାଙ୍କୁ ଶେଷରେ ମିଳିଥିଲା ସଫଳତା। ହେଲିକପ୍ଟରରେ ନାଁ ସେ ଦେଇଥିଲେ ମୁନ୍ନା ହେଲିକପ୍ଟର। ମାତ୍ର ସାମାନ୍ୟ ଅବହେଳା ନେଇଗଲା ତାଙ୍କର ଜୀବନ। ଅକାଳରେ ଝଡ଼ିଗଲା ଜଣେ ଗ୍ରାମ୍ୟ ପ୍ରତିଭାର ଜୀବନ। ସୂଚନା ଅନୁସାରେ ନିଜର ଅଦ୍ଭୁତ ଇଞ୍ଜିନିୟରିଂ କଳାକୌଶଳ ପାଇଁ ପ୍ରସିଦ୍ଧ ଇସମାଇଲ ସ୍ଥାନୀୟ ଅଞ୍ଚଳରେ ରାଞ୍ଚ ନାମରେ ବେଶ୍ ପରିଚିତ ଥିଲେ। ସିନେମା 3 ଇଡିଏଟ୍ର ରାଞ୍ଚ ବା ଅମୀର ଖାନ ସହ ତାକୁ ତୁଳନା କରୁଥିଲେ ସମସ୍ତେ। ଦୀର୍ଘ 2 ବର୍ଷ ହେବ ଇସମାଇଲ ଏକ କମ୍ ଦାମ ବିଶିଷ୍ଟ ହେଲିକପ୍ଟର ତିଆରି ପାଇଁ ଚେଷ୍ଟା ଚଳେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଡାକରା ଦ୍ୱାରା ପ୍ରଭାବିତ ଥିଲେ ସେ। 2 ଆସନ ବିଶିଷ୍ଟ ହେଲିକପ୍ଟର ମାତ୍ର 5 ରୁ 7 ଲକ୍ଷ ଏବଂ 6 ଆସନ ବିଶିଷ୍ଟ ହେଲିକପ୍ଟରକୁ ମାତ୍ର 25 ରୁ 30 ଲକ୍ଷ ଭିତରେ ତିଆରି କରିବା ଥିଲା ତାଙ୍କର ସ୍ୱପ୍ନ। ଘରୋଇ ବ୍ୟବହାର ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ହେଲିକପ୍ଟର ବ୍ୟବହାର ପାଇଁ ସେ ଯୋଜନା କରୁଥିଲେ। ମାତ୍ର ଉଡ଼ାଣ ପ୍ରଦର୍ଶନ କରିବା ପୂର୍ବରୁ ସେ ନିଜ ଗାଁ ପଡ଼ିଆରେ କିଛି ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ହଠାତ୍ ପଛ ରୋଡ୍ର ବ୍ଲେଡ୍ ଭାଙ୍ଗିଯାଇ ତାଙ୍କ ଗଳାରେ ଲାଗିଯାଇଥିଲା, ଫଳରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା ଇସମାଇଲଙ୍କର। ପରୀକ୍ଷା ବେଳେ ସବୁ ସମୟରେ ହେଲମେଟ୍ ପିନ୍ଧୁଥିବା ଇସମାଇଲ ସେଦିନ ତାହା ପିନ୍ଧିବାକୁ ଭୁଲି ଯାଇଥିବାରୁ ଏପରି ଦୁଃଖଦ ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।